ଆଜିକା ରେସିପି ହେଉଛି ପଖାଳ, ଲୁଣ ଦେଉଛନ୍ତି ତା ସହିତ ଆଳୁ ଚକା, ମସଲା ଆଳୁ ଚକା, ଆଳୁ ଭଜା, ବାଇଗଣ ପୋଡ଼ା, ଆଉ ମୁଁ ଦେଖୁଛି ବାଇଗଣ, ବିଲାତି, ପିଆଜ, ବଡ଼ି ଚୁରା, ଲଙ୍କା, ଲୁଣ, ତେଲ ମିକ୍ସ କରିକି କରାହେଇଛି ହେଲା। ତା ସହିତ ଏବେ ଏଇଟା ଆଳୁ ଭଜା, ଏଇଟା ହେଉଛି ଫୁଲକୋବି ଆଉ ଆଳୁ ଭଜା କଷା, ଏଇଟା ହେଉଛି ପଖାଳ। କିଏ ଖାଇବ ଆସନ୍ତୁ, ଆମ ଓଡ଼ିଆ ଘର ଖାଦ୍ୟ, ସମସ୍ତେ ତ ବହୁତ ଭଲ ପାଆନ୍ତି ପଖାଳ, ବା କାହାକୁ ନା ପସନ୍ଦ। ତ ଜଲ୍ଦି ଜଲ୍ଦି ଆସନ୍ତୁ, କିଏ ଖାଇବେ ଆମ ସହିତ। ସେମିତି ଦିଅ ନାଇଁ, ମେସିନ୍ କୁହ, ମେସିନ୍ ମେସିନ୍ କୁହ। ନା କବି।